हेलो एवरीवन वेलकम टू शांति पाठशाला विषय वस्तुटी हेर्छ स्वाधीनता दिवस स्वाधीनता शब्द समस्तै स्वागतयोग्य पराधिन कष्टक जन्मठु मृत्यु पर्यंत समस्ते स्वाधीनता चाहन्ति सुजला सुफला सुलाणप्रसु ଭାରତର ଜନସାଧାରଣ ବିଦେଶୀ କବଳରେ ପଡ଼ି ଶୋଷିତ ଲାଞ୍ଚିତ ଓ ଅପମାନିତ ହେଉଥିଲା ନିର୍ଯାତିତ ଭାରତବାସୀଙ୍କ ସ୍ୱାଭିମାନରେ ପରାଧୀନତାର ନିଆଁଝୁଲ ଗେଞ୍ଜି ଦେଇ ଇଂରେଜମାନେ ତାକୁ ଅଗ୍ନିମୁଖ କରାଇଦେଲେ ସେହି ଅଗ୍ନିରୁ ଜନ୍ମ ନେଲେ ଶହ ଶହ ହଜାର ହଜାର ଅଗ୍ନିକନ୍ୟା ଓ ଅଗ୍ନିପୁତ୍ର ଦୁର୍ବଳତାର ସୁଯୋଗ ନେଇ ଇଂରେଜମାନେ ଆମ ଦେଶକୁ ଦୀର୍ଘ ଦୁଇଶହ ବର୍ଷ ଧରି ଶାସନ କରିଥିଲେ ସେତେବେଳେ କଥା କହିବା ଖାଇବା ପିଇବା କାମ କରିବା ଓ ବସିବା ଉଠିବାରେ ଆମର ସ୍ୱାଧୀନତା ନଥିଲା ଇଂରେଜମାନେ ଯାହା ଚାହୁଁଥିଲେ ସେପରି କିତଦାସ ରୂପେ ভারতবাসী কাম করা বাধ্য করুলে ইংরেজ মানে মাত্র তিরিশ পাউন্ড খরচ করে যে ইস্ট ইন্ডিয়া কোম্পানি গড়িলে সেই কোম্পানি কিছুটা বর্ষ মধ্যে পবিত্র ভারতক অক্তার করে ସତରଶହ ସତାବନର ପଲାସୀ ଯୁଦ୍ଧ ଏବଂ ସତରଶହ ଚଉସ୍ତରିର ବକ୍ସର ଯୁଦ୍ଧ ଆମ ଦେଶ ଛିନ୍ନମସ୍ତା ହେବାର କାରଣ ପାଲଟିଲା ଭାରତବାସୀ ଅନାଥ ଆଶ୍ରମରେ ଅନାଥ ଶିଶୁ ହୋଇଗଲେ ଜରା ନିବାସରେ ଭାରତମାତା ଜରା ଜର୍ଜରିତା ବୃଦ୍ଧା ପାଲଟିଗଲେ ଯେଉଁ ମୁଣ୍ଡ ଉର୍ଦ୍ଧ୍ୱମୁଖୀ ଥିଲା ତାହା ଅଧମୁଖୀ ହୋଇଗଲା ଅଠରଶହ ସତର ମସିହାରେ ପ୍ରଥମେ ବିପ୍ଳବର ସ୍ୱରତଳି ବକ୍ସି ଜଗବନ୍ଧୁ ଓ ଜୟରାଜଗୁରୁ ଇଂରେଜ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଲେ ସିରାଜ ଉଦାରଲା ଠାରୁ ଆରମ୍ଭ କରି ଟିପୁ ସୁଲତାନ ଜୟରାଜଗୁରୁଙ୍କଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ ସମସ୍ତେ ଦେଶ ପାଇଁ ପ୍ରାଣବଳି ଦେବାକୁ ଆଗେଇ ଆସିଲେ ଉଣେଇଶହ ଉଣେଇଶ ମସିହାର ଜାଲିଆନା ୱାଲାବାଗ ହତ୍ୟାକାଣ୍ଡ ଭାରତବାସୀଙ୍କ ହୃଦୟରେ ଦୁଃଖ ଭରି ଦେଇଥିଲା ତେଣୁ ଉଣେଇଶହ ଏକୋଇଶରେ ଭାରତବାସୀ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଏହି ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା ବିଦେଶୀ ଦ୍ରବ୍ୟ ବର୍ଜନ ବିଦେଶୀ ବସ୍ତ୍ର ବର୍ଜନ ଏବଂ ସେମାନଙ୍କୁ ସହଯୋଗ ନ କରିବା ଏହି ସମୟରେ ଚରମପନ୍ଥୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଦେଖାଦେଲା ଆଉ ଏକ ମହାବିପ୍ଳବ ଏଥିରେ ଭାରତର ସ୍ୱାଧୀନତା ପାଇଁ ଦେଶବାସୀ ଆଗେଇ ଆସିଲେ ନେତାଜୀ କୁହନ୍ତି ତୁମେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି ସ୍ୱାଧୀନତା ସଂଗ୍ରାମୀମାନେ ଅନେକ ବାର ଜେଲ୍ ଯାଇଥିଲେ ଲାଠିମାଡ଼ର ଶିକାର ହୋଇଥିଲେ ଏବଂ ଶେଷରେ ଭାରତର ସ୍ୱାଧୀନତା ପ୍ରାପ୍ତି ନିମନ୍ତେ ସହିଦ ମଧ୍ୟ ହୋଇଥିଲେ ଶେଷରେ ନିରୁପାୟ ହୋଇ ଉଣେଇଶହ ସତଚାଳିଶ ମସିହା ଅଗଷ୍ଟ ଚଉଦ ତାରିଖ ବିଳମ୍ବିତ ରାତିରେ ଇଂରେଜ ଶାସକ ଦାୟିତ୍ୱରୁ ଓହରି ଯାଇ ଆମ ଦାୟିତ୍ୱକୁ ଆମ ହାତରେ ଅର୍ପଣ କଲେ ଅଗଷ୍ଟ ପନ୍ଦରର ସକାଳ ଆକାଶରେ ଆମେ ଦେଖିଲୁ ସ୍ୱାଧୀନ ଭାରତର ପ୍ରଥମ ସୂର୍ଯ୍ୟୋଦୟ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏକ ଓ ଅଭିନ୍ନ ଆମେ ହେଉଛୁ ভাৰতীয়